ଅନଲାଇନରେ ଆରଟିଓ ସେବା 18 ପ୍ରକାର ସେବା ଘରେ ବସି ମିଳିବ। ତେବେ କେଉଁ 18 ପ୍ରକାର କାମ ଆପଣ ଘରେ ବସି ଆରଟିଓ ଅଫିସର କରିପାରିବେ ଆସନ୍ତୁ ଜାଣିବା। ଗାଡ଼ି ସଂକ୍ରାନ୍ତ ଅନେକ କାର୍ଯ୍ୟ ଏବେ ଅନଲାଇନରେ ହୋଇଯିବ। ଏଥିପାଇଁ ଆଉ ଲୋକମାନଙ୍କୁ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ବା ଆରଟିଓ ଅଫିସକୁ ଦୌଡ଼ିବାକୁ ପଡ଼ିବ ନାହିଁ। ଘରେ ବସି ଆଧାର କାର୍ଡ଼ ଅଥେଣ୍ଟିକେସନ୍ ମାଧ୍ୟମରେ ଲୋକମାନେ ଏହି ସବୁ ସେବା ପାଇପାରିବେ। ଏଗୁଡ଼ିକ ମଧ୍ୟରେ ଡ୍ରାଇଭିଂ ଲାଇସେନ୍ସ ନବୀକରଣ ବା ଯେଉଁ ଗାଡ଼ି ପାଇଁ ଦକ୍ଷତା ଯାଞ୍ଚ ଅନାବଶ୍ୟକ, ଗାଡ଼ି ପଞ୍ଜୀକରଣ, ଲର୍ଣ୍ଣର ଲାଇସେନ୍ସ, ଡ୍ରାଇଭିଂ ଲାଇସେନ୍ସରେ ଠିକଣା ପରିବର୍ତ୍ତନ, ଲାଇସେନ୍ସରୁ ଗାଡ଼ିର ବର୍ଗକୁ ସରେଣ୍ଡର, ଗାଡ଼ିର ଅସ୍ଥାୟୀ ପଞ୍ଜୀକରଣ, ଡୁପ୍ଲିକେଟ୍ ପଞ୍ଜୀକରଣ ପ୍ରମାଣପତ୍ର, ଗାଡ଼ିର ମାଲିକାନା ପରିବର୍ତ୍ତନ, ହାୟର ପର୍ଚେଜ୍ ରାଜିନାମାକୁ ସ୍ୱୀକୃତି କିମ୍ବା ରଦ୍ଦ କରିବା, ଅନ୍ତର୍ଜାତୀୟ ଡ୍ରାଇଭିଂ ପରମିଟ୍ ଆଦି 18 ପ୍ରକାର ସେବା ରହିଛି। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରଣାଳୟ ପକ୍ଷରୁ ଏ ନେଇ ବିଜ୍ଞପ୍ତି ଜାରି ହୋଇଛି। ଏହି ସୁବିଧା ଦ୍ୱାରା ନାଗରିକମାନଙ୍କୁ ଗାଡ଼ି ସମ୍ପର୍କିତ ସେବା ପାଇଁ ଆରଟିଓରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ, କୌଣସି କର୍ମଚାରୀଙ୍କ ନିକଟକୁ ଯିବାକୁ ପଡ଼ିବ ନାହିଁ। ଅନ୍ୟପକ୍ଷରେ ଏହି ସୁବିଧାଗୁଡ଼ିକୁ ଆରଟିଓ କାର୍ଯ୍ୟାଳୟର ସେବା ପ୍ରଦାନ ମାନରେ ଉନ୍ନତି ଆଣିବ ବୋଲି ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଆଧାର ନଥିବା ବ୍ୟକ୍ତିମାନେ ଆଧାର ଏନରୋଲମେଣ୍ଟ ନମ୍ବର ମାଧ୍ୟମରେ ଏହି ସୁବିଧା ପାଇପାରିବେ। ଲୋକମାନଙ୍କ ବିଭିନ୍ନ ସେବା ପାଇଁ ଆରଟିଓ କାର୍ଯ୍ୟାଳୟରେ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିବାରୁ ଏହା ସେସବୁ ଅସୁବିଧାକୁ ଦୂର କରିବ।